ଭାଙ୍ଗୁଛି କେନାଲ ବନ୍ଧ, ଉଜୁଡୁଛି ଚାଷ, ସ୍ଥାୟୀ ପ୍ରତିକାର କରୁନାହାନ୍ତି ବିଭାଗୀୟ ଅଧିକାରୀ, ପିସି କାରବାରର ବଡ଼ ଅଭିଯୋଗ। ମାଲକାନଗିରି ଜିଲ୍ଲାରେ ପ୍ରତିବର୍ଷ ଭାଙ୍ଗୁଛି କେନାଲ ବନ୍ଧ। ପୋଟିରୁ ଜଳସେଚନ ପ୍ରକଳ୍ପର ଗୋମ୍ଫାକୁଣ୍ଡା କେନାଲ ଚାଷ ପାଇଁ ବ୍ୟବହାର ହେଉଥିବା ଏ ପାଣି ନଷ୍ଟ କରିଦେଲା 101ରୁ ଅଧିକ ଚାଷ ଜମି। ମନବକୁଣ୍ଡା ଗ୍ରାମ ପଞ୍ଚାୟତ ନିକଟସ୍ଥ ଏମ୍ଭି 75 ନିକଟରେ କେନାଲ ବନ୍ଧ ଭାଙ୍ଗିଯିବାରୁ 100ରୁ ଅଧିକ ଏକର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରାୟ 5 ଫୁଟର ଘାଇ ସୃଷ୍ଟି ହୋଇଥିଲା। ତଥାପି ଜଳସେଚନ ପ୍ରକଳ୍ପ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଜମି କେନାଲ ଭାଙ୍ଗିଗଲା, କେନାଲ ଭାଙ୍ଗିକିରି ଆମର ଜମି ନଷ୍ଟ ହେଲା। ଧାନ ବୁଣିଥିଲୁ ଆମେ, ଆମର ସାର କେତେ 6-7 ବସ୍ତା ସାର ଦେଲୁ, ଆଉ ଧାନ ଦେଲୁ 10 ବସ୍ତା ପରେ କାହିଁ ଏ ଧାନ ଆମକୁ କୋଉଠି ମିଳିବ? ଏବେ କିଣିକିନା ଦେଲାଟା ପଇସା ବି ନାହିଁ ଆମର, ଆମର କିଏ ନାହିଁ। ମୁଁ ଚାଷ ଗଲା 30-40 ହଜାର ଖର୍ଚ୍ଚ ହେଲା, ମୁଁ ଏତେ ପଇସା ଜମା କରିଥିଲି, ଆମକୁ କୋଉଠି ମିଳିବ? ଏବେ ଧାନ କିଣିଲି, ତୁମେ ହିସାବ କର, ମୁଁ ମିଛ କହିଲେ ହିସାବ କର, ସାର ଠୁ ଧାନ ଠୁ ହିସାବ କର। ଚାଷ କରିବାଟା ଘଣ୍ଟା 1200 ଟଙ୍କା ଚାଷ କରିବାଟା କୋଉଠି ମିଳିବ ଆମକୁ? ଏବେ କିଏ ପହଞ୍ଚି ନାହିଁ, କେନାଲଟା ଦାଡ଼ା ଦାଡ଼େଇ କରି ଭାଙ୍ଗିକି ପଳେଇଲା। ତଳେ ଯେମିତି ଧାନ ବୁଣା ହେଇଥିଲା ସବୁ ଜମି, ଟୋଟାଲ ଜମି ହିସାବ କରିଲେ 80ରୁ 90 ଏକର ଜମି ହେବ। ଜମିବାଲା ମାନେ ଖାନ୍ଦୁଛନ୍ତି, ଜମିବାଲା ମାନଙ୍କର ଯେତିକି କଷ୍ଟ ହେଇଥିଲା, ଧାନ ବହୁତ ସୁନ୍ଦର ହେଇଥିଲା, ଧାନ ସବୁ ବୁଡ଼ିଗଲା। ଏବେ କେନାଲବାଲା ମାନେ ସେଇ ଜମିବାଲା ମାନଙ୍କର କିଛି ସହଯୋଗ ଚାର୍ଜ କରିଲେ ଭଲ ହେବ, ନହେଲେ କେନାଲବାଲା ମାନଙ୍କର ଆମେ ଏ କାମ ପାଇଁ ଟିକେ କାମ ନ କରିବାକୁ ଅଟକାଇବୁ ବୋଲି ପବ୍ଲିକ ସେତିଛନ୍ତି। ଏପଟେ ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। କାଲିମେଳା ବ୍ଲକ ପୋଟିରୁ ଗାଁର ସମସ୍ତ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଏମ୍ଭି 75 ଗାଁର ମଧ୍ୟ ଅନେକ ଏକର ଚାଷ ଜମି ଜଳମଗ୍ନ ହୋଇଛି। ପୁଣି ଥରେ କିଭଳି ଚାଷ କରିବେ ଆଉ ଟଙ୍କା କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ଚାଷୀ। ଗତ ବର୍ଷ ମଧ୍ୟ ତାମାସା କେନାଲ ଭାଙ୍ଗିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ଦିଆଯାଇ ନାହିଁ। ଏବେ ଗମ୍ଫାକୁଣ୍ଡା କେନାଲ ପାଣି କରିଥିବା କ୍ଷତିର ଭରଣ କିଏ କରିବ ଓ କେବେ କରିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି କ୍ଷତିପୂରଣ ନ ମିଳେ ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ନାଇଁ, ପଦକ୍ଷେପ ନିଆହେଉଛି, ଆମେ ସକାଳୁ ଅଛୁ ଏଠି, ଯେମିତି ମାନେ ଜାଣିଲୁ ଏଠି ଅଛୁ ଆମେ, ଆମର ଗାଡ଼ି ବି ପହଞ୍ଚିଗଲାଣି ଏଠି, ବାଲିବସ ସମ୍ଭବ ହେଉଛି, ଆମେ କରିକି ଯିବୁ ଏଠୁ ସନ୍ଧ୍ୟା ବନ୍ଧ। ସବୁ ଗେଟ୍ ବନ୍ଦ କରାହେଇଛି, ଏବେ କାମ ହେଇଯିବ ଆମର। ପ୍ରତିବର୍ଷ ଭାଙ୍ଗୁଛି କେନାଲ ଆଉ ପ୍ରତିବର୍ଷ ମରାମତି ହେଉଛି, କିନ୍ତୁ କାହିଁକି ସ୍ଥାୟୀ ପ୍ରତିକାର କରୁନାହାନ୍ତି ବିଭାଗୀୟ ଅଧିକାରୀ? କାହିଁକି ଚାଷୀଙ୍କୁ ମିଳୁନି କ୍ଷତିପୂରଣ? କେବେ ମିଳିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମାଲକାନଗିରିରୁ ଭିଡିଓ ଜର୍ନାଲିଷ୍ଟ ରାହୁଲ କଲୋରୀଙ୍କ ସହ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।